ହ୍ୟାଲୋ, ହାଏ, ନମସ୍କାର। ମୁଁ ମଙ୍ଗଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟି ଭାବୁଛି ଆପଣମାନଙ୍କୁ ନିହାତି ଭାବେ ଟିକିଏ ଭଲ ଲାଗିବ। କାହିଁ କହିଲେ, ଆମ ଗାଁରେ ବର୍ତ୍ତମାନ ଯାତ୍ରାର ମାହୋଲ ଚାଲିଛି। ମୁଁ ଯାତ୍ରା କଥା କହୁଛି, କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା କଥା। ଆପଣମାନେ ଜାଣିଥିବେ ଆମ ଗାଁରେ ଦିଦିଟା ଅପରା, ଦିଦିଟା ରାମାୟଣ, ଏମିତି ସବୁ ବିଭିନ୍ନ ପ୍ରକାର ନାଟ ଲାଗିଥାଏ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ସମୟରେ। ତ ସେଇ ଯାତ୍ରାକୁ ଆଖି ଆଗରେ ରଖି ବ୍ରହ୍ମଦେବୀ ରଙ୍ଗମଞ୍ଚ, ଯେଉଁଥିରେ ମୁଁ ମୋର ଅଭିନୟ ଜର୍ଣ୍ଣି ଆରମ୍ଭ କରିଥିଲି ଆଉ ଏବେ ବି କରୁଛି, ଆଉ ଏବେ ବର୍ତ୍ତମାନ ଆମର ବହି ପୂଜା ଅଲରେଡ଼ି ସରିଛି। ତ ଚାଲନ୍ତୁ, ଆଜିର ବିଶେଷ ଆକର୍ଷଣ କ'ଣ, ବହି ପୂଜା। ବହି ପୂଜା ଦେଖିବା ଆଉ କେମିତି କ'ଣ ଚାଲିଛି। ଆମ ବହିର ନାଟକର ନାଁଟା ମୁଁ ସିକ୍ରେଟ୍ ରଖିବି, ସେଟା ମୁଁ କହିବିନି। ଯଦି ଆପଣ କମେଣ୍ଟ ବକ୍ସରେ ଲେଖିବେ ତାହେଲେ ନିଶ୍ଚିତ ଭାବେ ମୁଁ କମେଣ୍ଟରେ ରିପ୍ଲାଏ ଦେଇଦେବି, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ବହି ପୂଜା ହେଉଛି, ଆଜି ଯେହେତୁ ଆମର ଦେହ ମାରା ଥିଲା ସେଥିପାଇଁ ମୁଁ ମନ୍ଦିର ଭିତରକୁ ଯାଇନି, ବାହାରେ ରହିକି ସୁଟ୍ କରିଛି। ଆଉ କିଛି ପିଲାଙ୍କ ଜରିଆରେ କାମ କରିଥିଲି, ସୁଟ୍ ସାର୍ଟ କରିକି ସେଟାକୁ ଏଡ଼ିଟ୍ କରିଛି। ତ ଚାଲନ୍ତୁ ତା ଉପରେ ନଜର ପକାଇବା, ଦେଖିବା କ'ଣ କ'ଣ ହେଉଛି। ଟୋଟାଲି ଆମର ଏଣ୍ଟାୟାର ଟିମ୍, ବହୁତ କମ୍ ପିଲା ଯେହେତୁ ଆସିଥିଲେ, ସବୁ ତ ସମୟ ଦେଇପାରିଲେନି, ଯେହେତୁ ବୁକିଂ ପାକିଂ କରିବାକୁ ଅଲରେଡ଼ି ସବୁ ଯିଏ ଯିଏ ପଳେଇ ଯାଇଥିଲେ, ବା ବାସ୍ ଆମର ଗୋଟେ 7-8 ଜଣ ଭିତରେ ଜିନିଷଟା ହେଇଥିଲା। ତ ଚାଲନ୍ତୁ ବେଶୀ ଆଉ ଗପିବାନି, ସିଧା ଯିବା ମା ବ୍ରହ୍ମଦେବୀଙ୍କ ପ୍ରାଙ୍ଗଣରେ। ବହି ପୂଜାର ଆମର ସବୁବେଳେ ପ୍ରତିବର୍ଷ ହେଇଥାଏ, ସେ ଜାଗାକୁ ଯିବା ଆଉ ତାର ମଜା ନେବା, ଦେଖିବା କ'ଣ କ'ଣ ହେଉଛି, କେମିତି ବହି ପୂଜା ହେଉଛି ତା ଉପରେ ଟିକେ ନଜର ରଖିବା। ଇଏ ହେଉଛି ମା ବ୍ରହ୍ମଦେବୀଙ୍କ ପୀଠ। ଏଇ ପୀଠରେ ଆମେ ସବୁବେଳେ ଯେବେ ନାଟକ ପାଇଁ ଆମେ ପ୍ରିପେୟାର ହେଇଥାଉ, ଏଇଠୁ ଆମେ ଜର୍ଣ୍ଣି ଆରମ୍ଭ କରିଥାଉ ବହି ପୂଜାଠୁ। ତ ଇଏ ହେଉଛି ଆମର ଆଖଡ଼ା ପୂଜା ବା ବହି ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ନିର୍ଦ୍ଦେଶକ ମହାଶୟ ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ଦେଖିପାରୁଥିବେ ବର୍ତ୍ତମାନ ନଡ଼ିଆ ଭାଙ୍ଗି ଶୁଭମ ନାସି କେମିତି ନାଟକ ସୁରୁଖୁରୁରେ ଫାଇନାଲରେ ପହଞ୍ଚିବୁ ତାର ମାଆଙ୍କ ପାଖରେ ଗୁହାରି କରିଛନ୍ତି। ଆମର ରେଙ୍ଗା ଦାସ ମାନେ ରଣଜିତ ଦାସ ଆମ ପାଇଁ ସବୁବେଳେ ସେ ଆମ ପାଖରେ ଆସି ପହଞ୍ଚିଥାନ୍ତି, ବହି ପୂଜାରେ ସବୁ ବର୍ଷ ସେ ପାଖରେ ଥାନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏବେ ଦେଖିପାରୁଥିବେ ଆମର ଏଣ୍ଟାୟାର ଟିମ୍, ସମସ୍ତଙ୍କର ତ ମୁହଁ ପ୍ରାୟତଃ ଚିହ୍ନାଜଣା ଆପଣମାନେ ଜାଣିଥିବେ, ଆଉ ତଥାପି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ସମସ୍ତଙ୍କର କାହାକୁ କେଉଁ ରୋଲ୍ ମିଳିଲା ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। କିନ୍ତୁ ଏବେ ବର୍ତ୍ତମାନ ଦେଖିଥାନ୍ତୁ କେତେ ଚିହ୍ନାଜଣା ଚେହେରା, ଆଉ କେତେ ଆପଣ ଚିହ୍ନିନଥିବେ। ତ ଏ ବହିରେ କାହାକୁ କେଉଁ ଚରିତ୍ର ମିଳିଲା ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ବିଷୟରେ ଅବଗତ କରାଇବି। ତ ବର୍ତ୍ତମାନ ଏବେ ବହି ପୂଜା ପରେ ପରେ କିଛି ସିନ୍ର ଝଲକ, ଯେହେତୁ ବହି ପୂଜା ହେଲା ପ୍ରଥମ ସିନ୍ର କିଛି ଝଲକ ଏଇଠି ହିଁ ଷ୍ଟାଣ୍ଡିଂ ଭାବେ ଟିକେ ରିହର୍ସଲ୍ କରାଯାଏ। ତ ଚାଲନ୍ତୁ ଏବେ ଆମର ନିର୍ଦ୍ଦେଶକ ମହାଶୟ ବହି ଧରିଲେଣି, ଫାଷ୍ଟ ସିନ୍ର କିଛି ଝଲକ ଏବେ ପଢ଼ିବେ, ଆଉ ପଢ଼ିଲା ପରେ ସେଇଠୁ ଗୋଟେ ଚରିତ୍ରକୁ ଠିଆ କରାଇକି ତାର ମାଧ୍ୟମରେ କିଛି କହିବେ। ଆମ ବର୍ତ୍ତମାନ ଲାଲା ଭାଇ, ଯିଏକି ଗୌରୀ ଭାବେ ପରିଚିତ ଆମର ନାଟକର ଗୌରା ଦାସ, ତ ଚାଲନ୍ତୁ ତାଙ୍କୁ ଆମର ମହାରଣା ସାର୍ କେମିତି କ'ଣ କହୁଛନ୍ତି ଦେଖିବା। ଆକାଶରେ କଳାହାଣ୍ଡିଆ ମେଘଟା ପରେ ଗୋଟି ଆସିଲାଣି, ଆରେ ମୋ ଭରଣୀର ଏ ଯାଏଁ କଣ ଦେଖା ଦର୍ଶନ ନାହିଁ, ରୋଷେଇ ସରିବ, ଭାଗବତ ପୂଜା ପାଇଁ, ସେ ମନ୍ଦିର ପାଖକୁ ଯିବ, ସେ ମନ୍ଦିର ପାଖକୁ ମୁଣ୍ଡିଆ ଟିକେ ମାରିବ, ତ ତାପରେ ଯାଇ ଆସିବ, ଏ ଚୈତି ହ୍ୟାଲୋ, ଏ ଚୈତି କାହିଁ ଏତେ ଛାଡ଼ିଆ ହଉ ତମ, ଆରେ ମନ୍ଦିର ବେଳରେ ମୁଣ୍ଡିଆ ମାରି ଆସୁ ଆସୁ, ମନ୍ଦିର ବେଳରେ ମୁଣ୍ଡିଆ ମାରି ଆଜ୍ଞା ଛାନିଆ ହେଇଯାଉଛ ଯେ, ଇଚ୍ଛା ଥିଲେ ଭଗବତ ପଢି, ଇଚ୍ଛା ଥିଲେ ଭାଗବତ ପଢି ମନ୍ଦିରକୁ ଯାଇ ପୂଜା କରିକି ଆସିଥାନ୍ତି, ମନ୍ଦିରକୁ ଯାଇ ପୂଜା କରିକି ଆସିଥାନ୍ତି। ହ୍ୟାଲୋ, ଏଇ ମନା କରୁଛି ମନ୍ଦିର ଭିତରକୁ ଯିବା ପାଇଁ, ପୁରା ମନା କରୁଛି ମନ୍ଦିର ଭିତରକୁ ଯିବୁ, ମୋ କଥା ଜମା ଶୁଣିବୁ, ମୋ କଥା ଜମା ଶୁଣିବୁ, କାଇଁ ମନେ କରିବୁନି, ଆମେ କଣ ମଣିଷ ନୁହଁ, ଆମେ କଣ ମଣିଷ ନୁହଁ, ନା ମନ୍ଦିରକୁ ଯାଇ ଭାଗବତ ଗୋଷେଇକୁ ମୁଣ୍ଡିଆ ମାରିପାରିବେନି, ନା ମନ୍ଦିରକୁ ଯାଇ ଭାଗବତ ଗୋଷେଇକୁ ମୁଣ୍ଡିଆ ମାରିପାରିବେ, ଦେଖିଲେ ଗଲା
ପାଠ ଦୁଇ ଅକ୍ଷର ପଢିଛ ତ? ପାଠ ଦୁଇ ଅକ୍ଷର ପଢିଛ ଗୋଟେ କହିଲା ବେଳକୁ ଭାଗବତ ଶୁଣଉଛ, କହିଲା ବେଳକୁ ଭାଗବତ ଶୁଣଉଛ। ହ୍ୟାଲୋ ଏ ଆମେ ପୁରା ଅଜାତିଆ ଅଛୁଆ ମଣିଷ। ହ୍ୟାଲୋ ଏ ଆମେ ପୁରା ଅଜାତିଆ ଅଛୁଆ ମଣିଷ। ତାକୁ ଶୁଣିଲେ ପାଠ ଲାଗିବ, ତାକୁ ଶୁଣିଲେ ପାଠ ଲାଗିବ। ଭାଗବତକୁ ସେ ଅଭିଶାପ ଦେବେ, ଭାଗବତକୁ ସେ ଅଭିଶାପ ଦେବେ। ହଁ ଯେମିତି ଆମେ ମନ୍ଦିରକୁ ଶୁଣିଲେ ମନ୍ଦିର ଅପବିତ୍ର ହେଇଯିବ, ଆଉ ଯେମିତି ଆମେ ମନ୍ଦିରକୁ ଶୁଣିଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ପକ୍ଷରେ ନଡ଼େଇ ନଉଥିଲେ କେମିତି? ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ପକ୍ଷରେ ନଡ଼େଇ ନଉଥିଲେ କେମିତି? ମନ କଥା ଜଣେଇବି, ଆଉ କି ମନ କଥା ଜଣାବୁ? ଏତେ ବଡ ବଡ ଡାକ୍ତର ବାବୁ ଦେଖିଲେଣି, ଜଣକ ଜାତକ ଦେଖିଲେ, ସମସ୍ତଙ୍କ ସେ ଗୋଟିଏ କଥା, ସମସ୍ତଙ୍କ ସେ ଗୋଟିଏ କଥା, ଆମର ଆଉ ବାପା ମା ତାକୁ ଶୁଣିପାରିବେନି, ଆମେ ଆଉ ବାପା ମା ତାକୁ ଶୁଣିପାରିବେନି। ଯେତେ ଜଣ ସେ କୁଲା ବାଉଁଶିଆ ବିକି ଚଳିବା, ଆଉ ଆଉ ଯୋଉଦିନ ହାତ ଗୋଡ଼ ପଡ଼ିଯିବ, ଏ ଚୁନୁଟା ଆମର ସେବା କରିବ, ଆଉ ଆମ କାନ୍ଧରେ ବୋହି ମଶାଣୀକୁ ନେବ, ଆମ ମୁହଁ ଟିକି ନିଆ ଦେବ। ହେଇଟି ତମେ ସିନା ଆଶା ଛାଡି ସାରିଲଣି, ହେଲେ ମୋର ଏବେ ବି ବିଶ୍ୱାସ ଅଛି, ଭାଗବତକୁ ସେ ମୋ ଡାକ ନିଶ୍ଚୟ। କଣ ବହି ପୂଜା ହେଲା, ଏମିତି ହେଇଥାଏ ଆମର ପ୍ରଥମ ପର୍ଯ୍ୟାୟ, ମାନେ ବହି ପୂଜାର ଫାଷ୍ଟ ପର୍ଯ୍ୟାୟ ହେଉଛି କିଛି ଏଭଳି। ତାପରେ ବହି ପୂଜା ସରିଲା, ବହି ପୂଜା ସରିଲା ପରେ ଆମେ ବାହାରିବୁ ରିହର୍ସାଲ୍ ରୁମ୍କୁ। ରିହର୍ସାଲ୍ ରୁମ୍ରେ କାହାକୁ କେଉଁ ଅଭିନୟ ଚରିତ୍ର କାହାକୁ କେଉଁ ମିଳିଲା, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇବି ଆଉ ଦେଖେଇବି କାହାକୁ କେଉଁ ଚରିତ୍ର ମିଳିଛି। ତ ଆପଣମାନେ କୌଣସି ନା କୌଣସି ଟିକେ ନେଇକି ଜାଣିଥିବେ କାହାକୁ କେଉଁ ରୋଲ୍ କିଏ କ'ଣ, ମାନେ ସିଙ୍ଗାପୁର ଯଦି ନାଟକ ଆପଣମାନେ ଦେଖିଥିବେ ମଞ୍ଚସ୍ଥ କଲା ସମୟରେ ଆପଣ ଜାଣିଥିବେ କାହାକୁ କେଉଁ ରୋଲ୍ ମିଳୁଛି। ତ ତଥାପି ମୁଁ ଯେହେତୁ ରିହର୍ସାଲ୍ ଯେତେବେଳେ ହେବ କାହାକୁ କେଉଁ ଚରିତ୍ର ମିଳିଲା ତା ଉପରେ ଟିକେ ତା ଉପରେ ମାନେ ଗୋଟେ ଭିଡ଼ିଓ ବନେଇବି ଆଉ ସ୍ୱତନ୍ତ୍ର ତାଙ୍କଠୁ ଟିକେ ପରିଚୟ ବି ନେବି। ତ ଠିକ୍ ଅଛି, ଆପଣମାନେ ଆସନ୍ତୁ। ଆଉ ଗୋଟେ କଥା ମୁଁ କହିବି ଯେ ଖୋଲଡ଼ିରେ ଏବେ ଆମର 22 ତାରିଖରେ ନାଟକ ପ୍ଲେ ହେଉଛି, ଆକୃଷ୍ଟମ ବୋଲି ଯାଉଯିବ, ସେଥିରେ ମୁଁ ମଧ୍ୟ ଅଭିନୟ କରୁଛି, ଆପଣମାନେ ଆସନ୍ତୁ ଆଉ ଢେର ସାରା ମଜାମସ୍ତି କରିବା। ମୁଁ ସେଥିରେ ଅଭିନୟ କରୁଛି ଗୋଟେ ଯେ କମେଡ଼ି ଭୂମିକାରେ ଅଭିନୟ କରୁଛି, ଆପଣମାନେ ନିଶ୍ଚିତ ଆସିବେ, ଏକଦମ ପୁରା ମଜା କରିବା ମସ୍ତି କରିବା। ଚାଲନ୍ତୁ ଆଜିର ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା, ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି ଟିଲ୍ ଦେନ୍, ଟେକ୍ କେୟାର୍, ଲଭ୍ ୟୁ, ବାଏ ବାଏ।